ନମସ୍କାର, ପପୁ ପ୍ରୀତି ଓଡ଼ିଆ ବ୍ଲଗକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତମ। ଆଜିର ରେସିପି ବେସର ଦିଆ କଲରା ଭଜା। କଲରା ସମସ୍ତଙ୍କୁ ଖାଇବାକୁ ଭଲ ଲାଗେନି ତ, ଏମିତି ଏଇ ପ୍ରଣାଳୀରେ କଲେ ସମସ୍ତେ ଖାଇପାରିବେ, ଛୋଟଠୁ ବଡ଼ ପର୍ଯ୍ୟନ୍ତ। ଭିଡ଼ିଓଟି ସ୍କିପ୍ ନ କରି ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ତାହେଲେ ଠିକ୍ସେ ବୁଝିପାରିବେ। ଚାଲନ୍ତୁ ଏବେ ବେସର ଦିଆ କଲରା ଭଜା ପ୍ରସ୍ତୁତ କରିବା। ମୁଁ ଏଠି 250 ଗ୍ରାମ କଲରା ନେଇଛି। ଦୁଇ ପଟ ସାଇଡ଼୍ ଡିମ୍ଫି କାଟି ଦେଇଛି, ମଝିରୁ ଗୋଟେ କଟ୍ ଲଗେଇଛି। ଆପଣମାନେ ବି ଏହିପରି ଭାବରେ କଲରାକୁ ଧୋଇକି କାଟିବେ। ଚାଲନ୍ତୁ ଏବେ କଲରାକୁ ସିଝେଇବା। ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି, ଗ୍ଲାସ୍ ଖଣ୍ଡେ ପାଣି ଦେଇଛି। ପାଣି ଏବେ ମୋର ଫୁଟି ଆସିଲାଣି। ଏଥରକ ଆମେ କଲରାକୁ ଦେଇଦେବା, ସବୁ କଲରା ଦେଇଦେବା। ଏବେ ଆମେ କିଛି ଲୁଣ ଦେବା, କିଛି ହଳଦୀ ପାଉଡ଼ର। ତାକୁ କଭର୍ କରି 10-15 ମିନିଟ୍ ପାଇଁ କୁକ୍ ହେବାକୁ ଛାଡ଼ିଦେବା। ପ୍ରେସର୍ କୁକର୍ ବି ସିଝେଇଲେ ଆରାମସେ ଗୋଟେ ସିଟିରେ ବି କଲରା ସିଝିଯିବ। ମୁଁ କିନ୍ତୁ କଡ଼େଇରେ କରିଛି, ଆପଣ ଯଦି ଚାହିଁବେ କୁକର୍ରେ ବି କରିପାରିବେ। ଏବେ ମୁଁ କଭର୍ ଦେଇଦେଲି, 10-15 ମିନିଟ୍ ପାଇଁ ଛାଡ଼ିଦେଲି। ଏବେ କଲରା ମୋର ଭଲରେ ସିଝି ଯାଇଛି। ଚାଲନ୍ତୁ ଏବେ ମସଲା ପ୍ରସ୍ତୁତ କରିବା। 10-15 ମିନିଟ୍ ପୂର୍ବରୁ ମୁଁ ଜିରା ସୋରିଷକୁ ବତୁରି ଦେଇଥିଲି। ଗୋଟେ ପିଆଜ, ଗୋଟେ ରସୁଣ ବୁଦା, ସୋରିଷ ଗୋଟେ ଚାମଚ, ଜିରା ଗୋଟେ ଚାମଚ, ତାକୁ ଭଲ ଭାବରେ ମୁଁ ପେଷ୍ଟ କରିଦେବି। ଦେଖନ୍ତୁ, ଏବେ ମୁଁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଚାଲନ୍ତୁ ଏବେ ମସଲା ପ୍ରସ୍ତୁତ କରିବା। ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ନେଇଯାଇଛି। କଡ଼େଇ ଏବେ ଆମର ଗରମ ହେଇ ଆସିଲାଣି। ଏଠି ମୁଁ ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ବି ରିଫାଇନ୍ ତେଲ ବି ନେଇପାରିବେ। ଏଠି 2ରୁ 3 ଚାମଚ ସୋରିଷ ତେଲ ନେଇଛି। ଏବେ ତେଲ ଆମର ଗରମ ହେଇଗଲା। ଏବେ ଆମେ ମସଲା ଦେଇଦେବା। ମସଲା ସିଝିବା ପାଇଁ ମୁଁ ସେଥିରେ କିଛି ପାଣି ଆଡ଼୍ କରିଛି। ମସଲାରେ ବେଶୀ ଚଟୁ ମାରିବେନି, କାରଣ ଏଥିରେ ଆମେ ସୋରିଷ ବଟା ଦେଇଛେ। ସୋରିଷ ବଟାରେ ଚଟୁ ମାରିଲେ ପିତା ଲାଗିବ। ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର ତାକୁ ଦେଇ ସିଝେଇବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ତେଲ ସବୁ ଉପରକୁ ଆସିଲାଣି ହେରି। ଲଙ୍କା ପାଉଡ଼ର ପକାଇବାକୁ ଭୁଲି ଯାଇଥିଲି, ଏବେ ମୁଁ ଲଙ୍କା ପାଉଡ଼ର ପକାଇ ଦେଉଛି। ତାକୁ ଗୋଟେ ମିନିଟ୍ ପାଇଁ ଭାଜିବାକୁ ଛାଡ଼ିଦେବା। ଏବେ ଆମର ମସଲା ପ୍ରସ୍ତୁତ ହେଇଗଲା। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ବେସର ଦିଆ କଲରା ଭଜା। ଏବେ ମୁଁ ଗୋଟେ ଚାମଚ ସାହାଯ୍ୟରେ ମୁଁ ମସଲା ରଖିବି। ମସଲା ଟିକେ ଗରମ ଅଛି। ସେହିପରି ଭାବରେ ସବୁ କଲରାକୁ ଆମେ ଏମିତି ମସଲା ଦେଇଦେବା। ଦେଖନ୍ତୁ, ଏବେ ସବୁ କଲରା ଆମର ପ୍ରସ୍ତୁତ ହେଇଗଲା। ମୁଁ ବହୁତ ଭଲ ଭାବରେ ମସଲା ଦେଇଦେଇଛି କଲରା ଭିତରେ। ଚାଲନ୍ତୁ ଏବେ ତାକୁ କଡ଼େଇରେ ଭାଜିବା। ମୁଁ ଏଠି କଡ଼େଇ ଗରମ କରିଦେଇଥିଲି, ତେଲ ବି ଗରମ ହେଇଗଲାଣି। ଏବେ ଆମେ ଗୋଟି ଗୋଟିକି ପକେଇବା। ଲୋ ଫ୍ଲେମ୍ରେ କଲରାକୁ ଭାଜିବେ। ଦେଖନ୍ତୁ, ଏବେ ମୁଁ ସବୁ କଲରାକୁ କଡ଼େଇରେ ଭାଜିବାକୁ ଦେଇଦେଇଛି। ଦେଖନ୍ତୁ, ଏବେ ଗୋଟେ ସାଇଡ୍ କଲରା ହେଇ ଆସିଲାଣି। କଲରା ଏବେ ଆମର ଭାଜି ହେଇଗଲାଣି। ଏବେ ଗୋଟେ ଆମେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ବେସର ଦିଆ କଲରା ଭଜା। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଏହି ରେସିପିଟି ନିଶ୍ଚିନ୍ତ ଘରେ ବନେଇ ଖାଇବେ ଆଉ ମୋତେ କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ଜଣାଇବେ। ଏହି ଭିଡ଼ିଓଟି ମୁଁ ବହୁତ କଷ୍ଟରେ ବନେଇଛି। ଏହି ଭିଡ଼ିଓଟି ମୋର ସେକେଣ୍ଡ ବ୍ଲଗ୍। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ।